କଣ୍ଟାକ୍ଟ ଫାର୍ମିଂ ବା ଚୁକ୍ତିଭିତ୍ତିକ କୃଷିକୁ ନାଁ କହିଲା ରିଲାଏନ୍ସ। କୌଣସି କୃଷି ଜମିକୁ କିଣାଯିବ ନାହିଁ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଘୋଷଣା। କମ୍ପାନୀ ତରଫରୁ ପଞ୍ଜାବ ହରିୟାଣା ହାଇକୋର୍ଟରେ ପିଟିସନ୍ ଦାଖଲ। ରିଲାଏନ୍ସ ଟାୱାର ଭଙ୍ଗାରୁଜା ଘଟଣାରେ ସୁରକ୍ଷା ପାଇଁ କମ୍ପାନୀ ତରଫରୁ ପ୍ରାର୍ଥନା। କିଛିଦିନ ଧରି ନୂଆ କୃଷି ଆଇନ ବିରୋଧୀଙ୍କ ଟାର୍ଗେଟରେ ରହିଆସିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। କେନ୍ଦ୍ର ସରକାର ନୂଆ କୃଷି ଆଇନ ପ୍ରଣୟନ କରି ରିଲାଏନ୍ସ ଭଳି କମ୍ପାନୀକୁ ଫାଇଦା ଦେବାରେ ରାସ୍ତା ପରିଷ୍କାର କରୁଛନ୍ତି ବୋଲି ଅପପ୍ରଚାର ଚଳେଇ ଆସିଛନ୍ତି ଅନେକ ରାଜନୈତିକ ବିରୋଧୀ। ଗତ କିଛିଦିନ ତଳେ ଦେଖିବାକୁ ମିଳିଥିଲା ଏହାର ପ୍ରତିଫଳନ। କମ୍ପାନୀର ଅନେକ ସର୍ଭିସ୍ ଟାୱାରକୁ ଭାଙ୍ଗି ପକାଇଥିଲେ କିଛି ଆନ୍ଦୋଳନକାରୀ। ଏହାକୁ ନେଇ ପଞ୍ଜାବ ହରିୟାଣା ହାଇକୋର୍ଟକୁ ଯାଇଛି କମ୍ପାନୀ। ରାଜ୍ୟରେ କମ୍ପାନୀ ସମ୍ପତ୍ତିର ସୁରକ୍ଷା ପାଇଁ ପ୍ରାର୍ଥନା କରି ପିଟିସନ୍ ଦେବା ସହିତ ଦେଶବାସୀଙ୍କୁ ସ୍ପଷ୍ଟ ଜଣାଇଛି ଯେ କୃଷି ଭିତ୍ତିକ ବ୍ୟବସାୟରେ ପ୍ରବେଶ କରିବାର କୌଣସି ଅଭିପ୍ରାୟ ନାହିଁ କମ୍ପାନୀର। କର୍ପୋରେଟ୍ ବା କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ କମ୍ପାନୀ କୌଣସି ଜମି ଅଧିଗ୍ରହଣ କରିନାହିଁ କି ଆଗକୁ ମଧ୍ୟ କରିବାର ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଛି। ସ୍ପଷ୍ଟୀକରଣ ଦେଇ କମ୍ପାନୀ ଏକଥା ମଧ୍ୟ କହିଛି ଯେ ରିଲାଏନ୍ସ ରିଟେଲ୍ ଲିମିଟେଡ୍, ରିଲାଏନ୍ସ ଜିଓ ଇନ୍ଫୋକମ୍ ଲିମିଟେଡ୍ କିମ୍ବା ମୂଳ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସହିତ ସହବନ୍ଧିତ କୌଣସି ସଂସ୍ଥା ତରଫରୁ ମଧ୍ୟ ଦେଶରେ କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ ଭବିଷ୍ୟତରେ କୌଣସି ଯୋଜନା କରାଯିବାର ନାହିଁ। କମ୍ପାନୀ ସିଧାସଳଖ କୌଣସି କୃଷକଙ୍କ ଠାରୁ ଉତ୍ପାଦ କିଣୁନାହିଁ କି କାହା ସହିତ ଦୀର୍ଘକାଳୀନ ଚୁକ୍ତି କରିନାହିଁ। ଧାର୍ଯ୍ୟ MSP ଠାରୁ କମ୍ ଦାମରେ ବା ଅନ୍ୟ କୌଣସି ଅସତ ଉପାୟରେ ମଧ୍ୟ କୃଷି ଉତ୍ପାଦ କିଣିବା ପାଇଁ କମ୍ପାନୀ କେବେ କାହାକୁ ଅନୁମତି ଦେଇନାହିଁ ବୋଲି ସ୍ପଷ୍ଟ କରିଛି। ହରିୟାଣା ଏବଂ ବିଶେଷ କରି ପଞ୍ଜାବରେ କମ୍ପାନୀର 1500ରୁ ଅଧିକ ଟାୱାର ଭଙ୍ଗା ଯାଇଥିବାରୁ ସେଠାରେ ଯୋଗାଯୋଗ କ୍ଷେତ୍ରରେ ଅଚଳାବସ୍ଥା ଦେଖାଦେଇଛି। କମ୍ପାନୀର ସେବା ସହିତ ସମ୍ପୃକ୍ତ ହଜାର ହଜାର ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ସେମାନଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିଛି କମ୍ପାନୀ। ନୂଆ କୃଷି ଆଇନ କର୍ପୋରେଟ୍ ସେକ୍ଟରକୁ ଫାଇଦା ଦେବ ବୋଲି ବିରୋଧୀ ଦଳଗୁଡ଼ିକ ଯେଉଁ ଅପପ୍ରଚାର ଚଳାଇ ଆସିଛନ୍ତି ତାହା କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବ୍ୟତୀତ ଆଉ କିଛି ନୁହେଁ ବୋଲି ରିଲାଏନ୍ସର ଏହି ସ୍ପଷ୍ଟୀକରଣ ପରେ ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।